ओम नमो भगवते वासुदेवाय। विंशोऽध्याय। इंद्र सहिते विष्णु आसी पृथुंकु वरदाने तोषी। पृथुर इंद्रर मिलन विंशति अध्याये वर्णन। मैत्रेय उवाच। शुण विदुर सावधाने पृथुर यज्ञ अवसाने। से यज्ञपति भगवान इंद्र सहिते आगमन। हरसे प्रभु यज्ञपति पृथुकु चाहि न कहन्ति। श्री भगवानुवाच। शुण हे पृथु नृपनाथ इंद्र जे कला यज्ञघात। से अपराध खंडिबाकू एबे अइला तुम्भठाकू। तुम्भे जे साधु नृपवर एहार दोष क्षमा कर। ए लोके साधु जे अटंती से द्रोह कर्म न करंती। साधुंक नाही हिंसा भाव समे देखंती सर्वजीव। जेणु ए देह आत्मा नोहे तेणु से न पड़ंती द्रोहे। जेबे पुरुष तुम्भ प्राये देव मायारे मोह हुए। वृद्ध सेवन दीर्घ काल केवल श्रम सीनासार। अविद्या काम कर्म बसे जेणु ए देह परकाशे। एकथा जे ज्ञानी जानती से मोह द्वंद्वे न पड़ंती। अनित्य जानती से देह तेणु तहिरे नाही स्नेह। गृहद्रवीण द्वारा सुते ममता करिबे के मन्ते। ए आत्मा देह तहु भिन्न शुण कहिबा तार चिन्ह। एकई आत्मा सर्वदेहे शुद्ध अशुद्धे भेद नोहे। निर्गुण होई गुणाश्रय से आत्मा स्वयं ज्योतिर्मय। से एक अछि सर्वठारे आवृत नोहे माया द्वारे। ताहार नाही आत्मा पर सेथाई प्रकृति रूपर। शरीरु भिन्ने थाई सेही ताकू देखंता नाही केही। आत्मा को एमंत प्रकारे जे प्राणी देखंती शरीरे। से जेबे प्रकृति रे थाई प्रकृति गुणे बद्ध नोही। जेमंते प्राणी मोते पाए तुम्भंकु कही से उपाये। नित्य स्वधर्मे प्राणी थाई श्रद्धारे जे मोते भजई। ताहार मन हे राजन क्रमे हुई सुप्रसन्न। मन प्रसन्न जार होई से प्राणी गुण प्रतेजई। समत्वे से सर्व देखई से जीव आत्मा को जानई। भजई शांति अवस्थान लभई कैवल्य निर्वाण। ए देह इंद्री मानकर आत्मा अध्यक्ष सबुंकर। उदासी जन प्राय होई से कूटे स्थित होई थाई। एहाकू जे प्राणी देखिला से प्राणी मुक्ति को पाइला। देख ए लिंग कलेवर से पंचभूते स्थूलतर। ए दश इंद्री छंती एथि चेतन रूपे आत्मा तथि। ए गुण प्रवाहरु होई एहाकू जे भेदी देखई। से प्राणी आत्मा को देखई क्लेशादि ताकू न बाधई। जे जन दृढ़ भक्ति करे मन बांधई आंभठारे।
ବିପଦ ସମ୍ପଦରେ ତାର କେବେ ହେଁ ହୋଇ ବିକାର। ଶୋକାଦି ଦ୍ୱାରା ସେହିମାନେ ବ୍ୟଥିତ ନୁହନ୍ତି ଅଜ୍ଞାନେ। ଏବେ ହୋ ବେଣଙ୍କ ନନ୍ଦନ ଶୁଣିବା ଆମ୍ଭର ବଚନ। ଉତ୍ତମ ମଧ୍ୟମ ଅଧମ ଏ ତିନି ଦେଖ ତୁମ୍ଭେ ସମ। ଏ ଦୁଃଖ ସୁଖ ସମକର ଇନ୍ଦ୍ରିୟ ମାନଙ୍କୁ ନିବାର। ବନ୍ଧୁ ଅମାତ୍ୟ ଆଦି ଯେତେ ମୋହର ଦେବା ଜାଣିଚିତେ। ତାହାଙ୍କୁ ସଙ୍ଗତେ ଘେନିଣ ପ୍ରଜାଙ୍କୁ ପାଳ ସ୍ୱଧର୍ମେଣ। ପ୍ରଜା ପାଳନ ରାଜା ଧର୍ମ ପ୍ରଜା କରେ ଯେ ଶୁଭ କର୍ମ। ପରଲୋକରେ ଷଷ୍ଠ ଅଂଶ ନୃପତି ଲଭଇ ଅବଶ୍ୟ। ଯେ ରାଜା ପ୍ରଜାଙ୍କୁ ନ ପାଳେ ଅଧର୍ମେ କର ନିଏ ବଳେ। ସେ ରାଜା ନରକ ଭୁଞ୍ଜଇ ତାହାର କାହିଁ ରକ୍ଷା ନାହିଁ। ସ୍ୱଧର୍ମେ ଥାଇ ପ୍ରଜାପାଳ ଗୃହ ମେଧରେ କିଛି କାଳ। ସନକ ଆଦି ମୁନିଜନେ ଆସିବେ ତୁମ୍ଭର ଭୁବନେ। ତାହାଙ୍କୁ ନୟନେ ଦେଖିବ ସୁବିଦ୍ୟା ଜ୍ଞାନ ତୁମ୍ଭ ହେବ। ତୋ ଗୁଣ ଶିଳେ ମୁହିଁ ବସ ହୋଇଲି ଜାଣ ହୋ ନରେଶ। ତେଣୁ ତୁ ମୋର ଠାରୁ ବର ଯେ ଇଚ୍ଛା ମାଗ ନୃପବର। ତପସ୍ୟା ଯୋଗ ଯୋଗେ ମୁହିଁ ଦୁର୍ଲଭ ଅଟେ ଜାଣ ତୁହି। ଯାହାର ଚିତ୍ତ ସମେ ଥାଇ ତା ହୃଦେ ନିରତେ ମୁଁ ଥାଇ। ମୈତ୍ରେୟ ଉବାଚ ଏମନ୍ତେ ପ୍ରଭୁ ଭାବଗ୍ରାହୀ ପୃଥୁଙ୍କୁ କହିଲେ ବୁଝାଇ। ହରିଙ୍କ ଆଜ୍ଞା ଧରି ଶିରେ ତକ୍ଷଣେ ପାଦେ ପ୍ରଣମିଲେ। ଏମନ୍ତ କାଳେ ଦେବରାଜ ଆପଣା କର୍ମେ ପାଇଲାଜ। ପୃଥୁଙ୍କ ଚରଣେ ପଡ଼ିଲେ ଅପରାଧ କଲଇଁ ବୋଇଲେ। ପୃଥୁ ଯେ ତହୁଁ ଆଲିଙ୍ଗନ କରି ତୋଷିଲେ ଇନ୍ଦ୍ରମନ। ଏମନ୍ତେ ପ୍ରଭୁ ଭଗବାନ ଗମନେ କଲେ କ ଉଦ୍ୟମ। ପୃଥୁ ଯେତେକ ପୂଜା କଲେ ହରି ତା ଆନନ୍ଦେ ଘେନିଲେ। ସେ ରାଜା ପଡ଼ି ହରି ପାଦେ ପ୍ରଣାମ କରିଣ ଆନନ୍ଦେ। ଆନନ୍ଦ ସାଗରେ ବୁଡ଼ିଲା ପୁଲକ ସର୍ବାଙ୍ଗେ ବହିଲା। ବେନି ନୟନୁ ଅଶ୍ରୁ ଝରେ ପ୍ରଭୁଙ୍କୁ ହୃଦ ପଦ୍ମେ ଧରେ। କର ଅଞ୍ଜଳି ଶିରେ ଦେଇ କହଇ ବିଷ୍ଣୁ ମୁଖ ଚାହିଁ। ପୃଥୁ ଉବାଚ ଆଜ୍ଞା ଯେ ଦେଲ ବର ଘେନ ବରେ ମୋ ନାହିଁ ପ୍ରୟୋଜନ। ବର ଘେନନ୍ତି ଭୋଗ ପାଇଁ ସେ ଭୋଗ ନରକେ କି ନାହିଁ। କୈବଲ୍ୟନାଥ ତୋତେ ପାଇ କେ ଭୋଗ ବାଞ୍ଛେ ଜ୍ଞାନୀ ହୋଇ। ଅପରେ ମୁଖ୍ୟ ଧର୍ମସାର ତହିଁରେ ବାଞ୍ଛା ନାହିଁ ମୋର। ତୋ ପାଦ ପଦ୍ମ ମକରନ୍ଦ ଅତି ହିଁ ରସାଳ ସୁଗନ୍ଧ। ମହାନ୍ତ ଅନ୍ତ ହୃଦୟରୁ ବାହାର ହୁନ୍ତେ ମୁଖଦ୍ୱାରୁ। ତୁମ୍ଭର ଯଶ ମଧୁ ବହେ ତହୁଁ ଯେ ସୁଖ ଜାତ ହୁଏ। ସେ ଯଶ ଶ୍ରବଣେ ମୋ ଇଚ୍ଛା ଅୟୁତେ କର୍ଣ୍ଣ ଦିଅ ବାଞ୍ଛା। ଏ ଦୁଇ କର୍ଣ୍ଣେ ଶୁଣି ମୋର ସନ୍ତୋଷ ନୋହେ ଚକ୍ରଧର। ତୋ ପାଦ ପଦ୍ମ ସୁଧା ଯଶ ସାଧୁଙ୍କ ବଦନୁ ପ୍ରକାଶ। କୁଯୋଗୀ ଜନେ ଦିଏ ଜ୍ଞାନ ଆନେ ମୋ ନାହିଁ ପ୍ରୟୋଜନ। ନିଖିଳ ପୁରୁଷ ଉତ୍ତମ ତୁ ଗୁଣାଳୟ ତୋ ଚରଣ।
ସେବିବି ଲକ୍ଷ୍ମୀର ପରାଏ ତା ସଙ୍ଗେ କଳି ନିକି ହୋଏ। ଜଗତ ଜନନୀ ସಮೇତେ ବାଦ ହେଲେ ହେଁ ଅବିରତେ। ତଥାପି ସେବା ନତେ ଯିବି ଅବଶ୍ୟ ସେ ପାଦ ଭଜିବି। ଦିନ ବଛଳ ତୋର ବାନା ଭକ୍ତରେ ତୋହର କରୁଣା। ଏଣୁ ଭଜନ୍ତି ଏକ ଭାବେ ନିଷ୍କାମ ଭାବରେ ସାଧବେ। ଅନ୍ୟତ୍ର ଫଳ ନ ବାଞ୍ଛନ୍ତି ଆନନ୍ଦେ ତୋ ପାଦେ ଭଜନ୍ତି। ଭଜିଲା ଲୋକଠାରେ ଯାହା ବର ମାଗ ତୁ ବୋଲୁ ଯାହା। ଭୋନାଥ ତୋହର ଏ ବାଣୀ ଜାଣିଲି ଏ ବିଶ୍ୱ ମୋହିନୀ। ଫଳ ଆଶାରେ ଲୋଭୀ ହୋଇ ମାୟା ମୋହରେ ଭ୍ରମୁଥାଇ। ତାଙ୍କୁ ନ ଦେବ ଭୋଗ କିଛି ଯେବେ ଭକତେ ଦୟା ଅଛି। ପିତା ଯେ ସନେ ପୁତ୍ର ହିତେ କରଇ ସ୍ନେହ ଅବିରତେ। ତୁମ୍ଭେ ସେ ରୂପେ ଆଚରିବ ତେବେ ଭକତ ନିସ୍ତରିବ। ମୈତ୍ରେୟ ଉବାଚ ଏମନ୍ତ ପୃଥୁର ବଚନ ଶୁଣି କହନ୍ତି ଭଗବାନ। ହେ ରାଜା ମୋ ଚରଣ ଯୁଗେ ତୋ ଦୃଢ଼ ଭକ୍ତି ହେଉ ବେଗେ। ମୋର ବିଷये ତୋର ବୁଦ୍ଧି ଭକତି ଯୋଗେ ଯେ ପ୍ରସିଦ୍ଧି। ଏଣୁ ଦୁସ୍ତର ମୋର ମାୟା ତୋତେ ନ ଲାଗୁ ପୁଣ୍ୟ ଦେହା। ଏମନ୍ତ ପରମାର୍ଥ ବାଣୀ ରାଜର୍ଷି ପୃଥୁରେ ସେ ଭଣି। ତାର ପୂଜନେ ତୋଷ ହୋଇ ତାଠାରେ ଅନୁଗ୍ରହ ବହି। ଦେବ ଋଷି ପିତୃ ଗନ୍ଧର୍ବ ସିଦ୍ଧ ଚାରଣ ଯେ ପନ୍ନଗ। କିନ୍ନର ଅପସର ମର୍ତ୍ତ୍ୟ ଖଗାଦି ଏ ଜୀବଲୋକନ୍ତ। ଯେ ସର୍ବ ବିଷ୍ଣୁ ସଙ୍ଗେ ଥିଲେ ସନ୍ତୋଷେ ପୃଥୁ ପୂଜା କଲେ। ରାଜର୍ଷି ପୃଥୁ ଆନେ ଯେତେ ଯେ ଉପାଧ୍ୟାୟ ଯଜ୍ଞ ଗତେ। ହରିଲେ ତାହାଙ୍କର ମନ ବୈକୁଣ୍ଠେ ବିଜେ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କଲେ ସମସ୍ତ ଦେବେ ଦେଖୁଥିଲେ। ଅଦୃଶ୍ୟ ହେଲେ ଭଗବାନ ପୁଣି ନ ମିଲେ ଦେବଗଣ। ସେ ପୃଥୁ ତାଙ୍କୁ ନମସ୍କାର କରିଣ ଗଲେ ନିଜପୁର। ଏ ବିଷ୍ଣୁ ପୃଥୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନ ଜନେ ଶୁଣ ଏହା ଯେବେ ତରିବ ବିଷ୍ଣୁ ମାୟା। ପୁରାଣ କରି ଗୀତ ରସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ପୃଥୁସ୍ତବो ନାମ विंशोऽध्यायः। श्रीकृष्णं समर्पणमस्तु। ओं नमो भगवते वासुदेवाय।